ଆପଣଙ୍କ ଆପଣମାନେ ଶୁଣନ୍ତୁ କହିବେ ଆମେନ୍ କହିବେ ହାଲେଲୁୟା ଯୀଶୁ କହିଲେ ଲେଖା ଅଛି ତୁମେ ଆପଣା ପ୍ରଭୁ ପରମେଶ୍ୱରଙ୍କୁ ପରୀକ୍ଷା କରିବ ତୁମେ ଆପଣା ପ୍ରଭୁ ପରମେଶ୍ୱରଙ୍କୁ କ'ଣ କରିବ ନାହିଁ ପରୀକ୍ଷା କରିବ ନାହିଁ ସମସ୍ତଙ୍କୁ ପରୀକ୍ଷା କରିବ ନାହିଁ ଯୀଶୁ କହିଲେ ଆହୁରି ମଧ୍ୟ ଲେଖା ଅଛି ଯେ ସୈତାନ ଯେତେବେଳେ ବାକ୍ୟ କହୁଥିଲା ଯୀଶୁ ତାକୁ ଆହୁରି ବାକ୍ୟ କହୁଥିଲେ ଆମେନ୍ ଆମେନ୍ ଆପଣ ମାନେ ମୋ ସହିତ ଅଛନ୍ତି କହିଲେ ଆମେନ୍ କହିବେ ଆପଣ ମାନେ ମୋ ସହିତ ଅଛନ୍ତି ସ୍ୱର୍ଗରେ ହାତ ଉଠାଇ କହନ୍ତୁ ଆମେନ୍ କହିଲେ ହାଲେଲୁୟା ଏ ମିଟିଂର ନାଁ ଦିଆଯାଇଛି ସୁସମାଚାର ଉଦ୍ଦୀପନା ସଭା ଯଦି ଆପଣ ମାନେ ଧୀରେ ଧୀରେ ନ ଖାଇଲା ପରେ ହାଲେଲୁୟା କହିବେ ନ ଖାଇଲା ପରେ ପ୍ରେଜ୍ ଦ ଲର୍ଡ କହିବେ ଅନ୍ୟ ମନସ୍କ ହେବେ ତାହେଲେ ଉଦ୍ଦୀପନା ସଭା ମାନେ ନାଁଟା ଗଲତ ହେଇଯିବ ସେଥିପାଇଁ ଆପଣ ମାନେ ଉଦ୍ଦୀପିତ ହୁଅନ୍ତୁ ଯୀଶୁ କହିଲେ ଆହୁରି ମଧ୍ୟ ଲେଖା ଅଛି ତୁମେ ପରମେଶ୍ୱରଙ୍କୁ ପରୀକ୍ଷା କରିବ କିଛି ସମୟ ପରେ ସୈତାନ ଚୁପ୍ ହେଇଗଲା ତାପରେ ସେ ଆଉ ଥରେ ଯୀଶୁଙ୍କୁ କହିଲା ତୁମେ ଯଦି ମୋତେ ପ୍ରଣାମ କରିବ ଏହି ଜଗତର ସମସ୍ତ ସମ୍ଭ୍ରମ ମୁଁ ତୁମକୁ ଦେବି ଯୀଶୁ କହିଲେ ଆହୁରି ମଧ୍ୟ ଲେଖା ଅଛି ତୁମେ ଯଦି ପ୍ରଣାମ କରିବ ଯେମିତିକି ଆଜ୍ଞା କହୁଥିଲେ ଯଦି ତୁମେ ପ୍ରଣାମ କରିବ କେବଳ ଆପଣ ପରମେଶ୍ୱରଙ୍କୁ ପ୍ରଣାମ କରିବ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବ ଯେତେବେଳେ ଯୀଶୁ ଏ ବାକ୍ୟ ତାକୁ ପୁନର୍ବାର କହିଲେ ଲେଖା ଅଛି ସୈତାନ ଯୀଶୁଙ୍କୁ ଛାଡ଼ିକି ଚାଲିଗଲା ମୁଁ ଆପଣମାନଙ୍କୁ ଯୀଶୁଙ୍କ ନାମରେ କହିବା ପାଇଁ ଚାହୁଁଛି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଯେତେବେଳେ ଆପଣ ଈଶ୍ୱରଙ୍କର ବାକ୍ୟକୁ ଆପଣ ମୁଖରେ କହିବା ପାଇଁ ଆରମ୍ଭ କରିବେ ତା ରୋଗ ଦୁଷ୍ଟ ଆତ୍ମା ଅଶାନ୍ତି ସମସ୍ୟା ଆତ୍ମହତ୍ୟା କରିବାର ଆତ୍ମା ଆପଣଙ୍କର ପରିବାରକୁ ଆପଣଙ୍କୁ ଛାଡ଼ିକି ଚାଲିଯିବ ଯଦି ବିଶ୍ୱାସ କରୁଛନ୍ତି ତାଳି ମାରି ପ୍ରଭୁ ଧନ୍ୟବାଦ ଦିଅନ୍ତୁ ଈଶ୍ୱରଙ୍କର ବାକ୍ୟ ଏପିସିଓ ଛଅ ପର୍ବ ଯଦି ଆପଣ ଦେଖିବେ ଏପିସିଓ ଛଅ ପର୍ବରେ ଷଷ୍ଠ ରୂପେ ଲେଖା ହେଇଛି ସେଠାରେ ଅନେକ କଥା ଲେଖା ହେଇଛି ସତର ଅଠରରେ ଈଶ୍ୱରଙ୍କର ବାକ୍ୟ ଆତ୍ମାଙ୍କ ଖଡ଼ଗ ଅଟେ ଆମେନ୍ ଖାଲି ଖଣ୍ଡା ନାହିଁ ଈଶ୍ୱରଙ୍କ ବାକ୍ୟ ଆତ୍ମାଙ୍କ ଖଣ୍ଡା ଆପଣଙ୍କ ରୋଗ ଆପଣଙ୍କର କ୍ୟାନ୍ସର ଆପଣଙ୍କର ପାପ ଆପଣଙ୍କର ଯେଉଁ ବିଷୟକୁ ଆପଣ ଛାଡ଼ି ପାରୁନାହାନ୍ତି ଆଜ୍ଞା ବାର ବର୍ଷ ହେଇଗଲା ନିଶା ଛାଡ଼ି ପାରୁନାହିଁ ଏଇ କେତେ ପ୍ରାର୍ଥନା କଲିଣି କେତେ ଚର୍ଚ୍ଚ କଲିଣି ଚେଷ୍ଟା କରୁଛି ହେଇପାରୁନାହିଁ ମୁଁ ଆପଣଙ୍କୁ ଯୀଶୁଙ୍କ ନାମରେ କହିବା ପାଇଁ ଚାହୁଁଛି ଥରେ ନିଜେ ବିଶ୍ୱାସ କରି ଆପଣ କୁହନ୍ତୁ ସେ ବାକ୍ୟ ବାକ୍ୟର ଖଣ୍ଡା ସେ କ୍ୟାନ୍ସର ରୋଗକୁ ସେ କିଡ଼ନୀର ବେମାର ରୋଗକୁ ଆପଣଙ୍କର ଋଣର ବନ୍ଧନକୁ ଆପଣଙ୍କର ଯେଉଁ ଅଭିଳାଷକୁ ଛାଡ଼ି ପାରୁନାହାନ୍ତି ଯେଉଁ ବିଷୟ ଆପଣଙ୍କ ପାପ ଆଡ଼କୁ ନେଉଛି ତାହା କାଟିକି ଆପଣଙ୍କ ଜୀବନରୁ ଫପାଡ଼ି ଦେବ ଯେହେତୁ ଈଶ୍ୱରଙ୍କର ବାକ୍ୟ ତାହା କେବଳ ଖଣ୍ଡା ନୁହେଁ ଆତ୍ମାଙ୍କ ତଲବାର ଅଟେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯଦି ଆମେ ଆଦ୍ୟ ମଣ୍ଡଳୀକୁ ଦେଖିବା ମୁଁ ଚିନ୍ତା କରୁଥିଲି ଯେତେବେଳେ ଦେଖିଲି ପାମ୍ପଲେଟ୍ରେ ଲେଖା ହେଇଛି ସୁସମାଚାର ଉଦ୍ଦୀପନା ସଭା ତ ମୁଁ ପ୍ରାର୍ଥନା କରୁଥିଲି ଆଉ ବାଇବଲରେ କେମିତି ରିଭାଇଭାଲ